କ୍ୟାନ୍ସର ପାଇଁ ମରଣ ସହ କରୁଛି ଲଢ଼େଇ। ବ୍ରେନ୍ରେ ଥିବା ଟ୍ୟୁମର ଦିନକୁ ଦିନ ବଢ଼ୁଛି, ତଥାପି ରୋଗକୁ ଖାତି ନ କରି ଜୀବନ ଯୁଦ୍ଧ ସହ ଲଢ଼ୁଛି କୁନି ଝିଅ। 12 ବର୍ଷର କୁନି ଝିଅ ଲକ୍ଷ୍ମୀ ଯେଉଁ ବୟସରେ ଖେଳିବା ବୁଲିବା କଥା ସେ ବୟସରେ ରୋଗ ତାକୁ ସ୍ଥିର କରିଦେଇଛି। ଖୁସି ମିଜାଜରେ ଲକ୍ଷ୍ମୀ ମୁହଁରୁ ହଜିଯାଇଛି ହସ, ହେଲେ ମନରେ ହାରିନି ବିଶ୍ୱାସ। ମୋର ଇଚ୍ଛା ଅଛି ଗୋଟେ ବଡ଼ ହେଇକି ଭଲ ଚାକିରି କରି ଭଲ ମଣିଷଟିଏ ହେଇପାରେ। ମୋ ଦେହ ଖରାପ ହେତୁ ମୋ ବାପା ବି ସକ୍ଷମ ନୁହନ୍ତି ସେତିକି ପଇସା ଖର୍ଚ୍ଚ କରିବା ପାଇଁ। ପ୍ରଥମେ ମୁଣ୍ଡରେ ପ୍ରୋବ୍ଲେମ ହେଲା, ଜାଣିପାରିଲୁନି ସାର, ତାକୁ ଆମେ ମେଡ଼ିକାଲ ନେଇକି ଯାହା ପରେ ସେମାନେ କହିଲେ କି ବ୍ରେନ୍ ଟ୍ୟୁମର ହେଇଛି, ଅପରେସନ ହବ। ଅପରେସନ କଲୁ, ଅପରେସନ ହେବାରେ 4 ବର୍ଷ କରେ ମେଡ଼ିସିନ ବି ଖାଇଲା, 4 ବର୍ଷ ହେଲାନି ଏବେ କିଛି ସକ୍ସେସ ହେଇନି, କ୍ୟାନ୍ସର ହେଇଯାଇଛି। ସେମାନେ କହୁଛନ୍ତି କି ପୁଣି ଏବେ ନେକ୍ସଟ ଅପରେସନ କରିବା, ମୋ ପାଖରେ ପ୍ରଥମେ ଅପରେସନ ଯାହା ଯୋଡ଼ି ଥିଲା ମୁଁ ବିକିକି ସବୁ ଖର୍ଚ୍ଚ କରିଦେଇଛି, ଏବେ ନେକ୍ସଟ ଅପରେସନରେ ମୋ ପାଖରେ ଆଉ କିଛି ବି ନାହିଁ ଖର୍ଚ୍ଚ କରିବା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଳକଟି ଗାଁର ଉଦୟନାଥ ଓ ମଞ୍ଜୁଳତା ନାଥଙ୍କର 12 ବର୍ଷର ଝିଅ ଲକ୍ଷ୍ମୀ ପ୍ରିୟାନାଥ, 4 ବର୍ଷ ତଳେ ଜଣାପଡ଼ିଥିଲା ଲକ୍ଷ୍ମୀଙ୍କୁ ବ୍ରେନ୍ ଟ୍ୟୁମର ହୋଇଛି। ଅପରେସନ ହେଲେ ଝିଅ ଭଲ ହୋଇଯିବ ଭାବି ବାପା ମା ଜମି ବନ୍ଧା ପକାଇ ଚିକିତ୍ସା କରାଇଥିଲେ, ହେଲେ ଏବେ ପୁଣି ଦେଖାଦେଲାଣି କ୍ୟାନ୍ସର ସମସ୍ୟା। କିନ୍ତୁ ପରିବାର ଲୋକଙ୍କ ପାଖରେ ଅର୍ଥ ଅଭାବ କାରଣରୁ ହୋଇପାରୁନି ଲକ୍ଷ୍ମୀର ଚିକିତ୍ସା। ପ୍ରଶାସନ ପାଖରେ ଆମେ ଦାବି କରୁଛୁ, ଯଦି ସରକାର ତରଫରୁ ଯଦି ସାହାଯ୍ୟ ମିଳେ, ପିଲାଟିକୁ ଯଦି ଅପରେସନ ଯଦି ଡାକ୍ତର କହିଛନ୍ତି ଅପରେସନ କରି ଆରୋଗ୍ୟ ହୋଇଯାଏ, ଆମେ ବହୁତ ଧନ୍ୟବାଦ। ଯେହେତୁ ତାଙ୍କୁ ବ୍ରେନ୍ କ୍ୟାନ୍ସର ଅଛି, ଆମେ ଦେଖୁଛୁ କ'ଣ ସରକାରୀ ସାହାଯ୍ୟ କରିହେବ, ଆମର CMR କିମ୍ବା ରେଡ଼କ୍ରସରୁ କିଛି ଫଣ୍ଡ ଦେବାର ତାଙ୍କୁ ବ୍ୟବସ୍ଥା କରୁଛୁ। ସେଥିପାଇଁ ମୁଁ ହାୟର ପାଟ୍ରୋଲକୁ ଦେଖିବି ଏବଂ ତା'ର ପଢ଼ାପଢ଼ି ଏବଂ ତା ପର କୌଣସି ଖର୍ଚ୍ଚ ପାଇଁ ଯଦି ଆମେ କିଛି ସରକାରୀ ସାହାଯ୍ୟ ପ୍ରୋଭାଇଡ଼ କରିହେବ ତା ମଧ୍ୟ ଆମେ ରେକମେଣ୍ଡ କରିବୁ। ଝିଅର ନିରୀହ ମୁହଁ ଦେଖି ପରିବାର ଲୋକେ ଖାଲି ଲୁହ କଡ଼ାଉଛନ୍ତି ସିନା, ହେଲେ କରିପାରୁନାହାନ୍ତି ଚିକିତ୍ସା। ସରକାର କି କେହି ସହୃଦୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାନ୍ତେ ତେବେ ହୋଇପାରନ୍ତା ଲକ୍ଷ୍ମୀର ଚିକିତ୍ସା। ଲକ୍ଷ୍ମୀଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ଏହି ନମ୍ବରରେ ସହାୟତା କରିପାରିବେ। ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।